भाई जलपरी जलपरी ये भाई आमर जलपरी वेलकम टू माय न्यू वीडियो आपण मानक जो पहली रजर हार्दिक हार्दिक शुभेच्छा और शुभकामना। आज पहली रजर आम बुले बहुत फेमस जगह बाली हरचंडी जोटा कि आम काठुआर छक टू बामपट साइड में पड़ो 4-5 किलोमीटर भितर पड़ो। तो आसू आज से जगह को पहली रजरे तो आपको देखो से जगार यहाँ पूरा फेमस रज जगह पूरा फेमस ही पूरा मेलन टाइप भ्यूटा आस पूरा सारा आज अल्पटी भिड़ अच्छी बट काल टू पूरा भिड़ जमीज पूरा ये हरचंडी माँ ये अच्छा ये साइड रे भी समुद्र अच्छी गोटे नई डंगा बसी पार कर गला समुद्रटा आसो बहुत सारा भिड़ अल्प भिड़ अच्छी काल भी पुणे आ जोर अधिक भिड़ हो हेलो आसीगला ऐतिहासिक रजमस गहळ लगेदेला चावल पकईदेला ऐतिहासिक माँ बाली वर्ष फुटेले ऐतिहासिक रजमस को भाई एटा भोजी बहुत बढ़िया स्पॉट यहाँ साइड रखा यही साइड सब भोजी भोजी करने भितर राइट देखी दीजिए भोजी भोजी जगह पूरा देखे वीडियो खाली देखे फाइनाली पहुँची गलु हरचंडी लाइन रे दर्शन चलती जीव बेस स्पेस हां बिल कल आ गई है।
ଗୋଟେ ଗୋଟେ ସାଇଡରେ ରୁହନ୍ତୁ। এইটা আছে ফুল এইটা না ଏବେ ଆମର ଇଏ ତ ଯାଉଛୁ ଏବେ ଆମେ ଯିବୁ ସମୁଦ୍ର ବୁଲିକି ଆସିବୁ। ଅର୍ଚନା ଦର୍ଶନ ବହୁତ ବଢ଼ିଆ ହେଇଗଲା, ଭଲ ଭାବରେ ହେଲା ମାଆଙ୍କ ଦର୍ଶନଟା। ପହିଲି ରଜରେ ଆଜି ବହୁତ ବଢ଼ିଆ ଆଜି ଦର୍ଶନଟା ହେଲା। ତ ଯାଉଛୁ ଏବେ ଯିବୁ ସମୁଦ୍ର ଆଡ଼େ, ସମୁଦ୍ର ଯିବୁ ତାପରେ ବୁଲିକି ଆସିବୁ, ତାପରେ ପୁଣି ପୁରୀ ପଳେଇବୁ। ହେଲେ ଏବେ ଯାଉଛୁ ଏବେ ନଈ ଦେଇକି ଯିବୁ ଏବେ ସମୁଦ୍ର। ପୁରା ଭିଡ଼ ଲାଗିଛି ରୋଷେଇର, ପୁରା ଏଇଟା ପୁରା ରୋଷେଇ ବସିଛି, ପୁରା ଚାରିଆଡ଼େ ପୁରା ରୋଷେଇ ପୁରା କରୁଛନ୍ତି। ବହୁତ ସାରା ଲୋକ ପୁରା ଏଠି ପୁରା ଗହଳି, ଆହୁରି 2-3 ଦିନ ଏଠି ପୁରା ବହୁତ ଜୋରରେ ପୁରା ଗହଳି ବି ହେବ। ଆପଣ ବି ଆସିପାରିବେ ଦେଖିବା ପାଇଁ, ବହୁତ ବଢ଼ିଆ ପ୍ଲେସ୍ଟା ଏଇଟା। ଆଗରେ ସମୁଦ୍ର ସମୁଦ୍ର ବି ଅଛି, ସମୁଦ୍ର ବି ଭଲସେ ବୁଲି ପାରିବେ। ଯେଉଁ ଡଙ୍ଗାକୁ ଏଇଠି ଠିକ୍ଛନ୍ତି କିରେ ତୁ ଭିଡ଼ିଓ ବନେଇକି ରଖିଦେନୁ, ପରେ ସେଣ୍ଡ କରିବୁ ନା ସେମିତି ହବ? ସାଙ୍ଗେ ସାଙ୍ଗେ ସେଣ୍ଡ କରିବା। ଓହୋ ତ ସେପଟରେ ଆର ସମୁଦ୍ରଟା ରହିବ କିଛି ଗୋଟେ ଚାଲିକି ଗଲା ପରେ। ଯାଉଛୁ ଆମେ ସେଇ ଜାଗାକୁ ଏବେ। ଏଗୁଡ଼ା କହୁଥିଲୁ କିରେ? ଆମେ ପହଞ୍ଚିଯାଇଛୁ, ଡଙ୍ଗା ବି ଆସିଯାଇଛି ଡଙ୍ଗାରେ ଯିବା ପାଇଁ। ସେପଟ ସେଠି ଗଲେ ସମୁଦ୍ର ଡଙ୍ଗାରେ ସେପଟକୁ ଯିବାକୁ ପଡ଼ିବ। ଦେଖନ୍ତୁ ଡଙ୍ଗା ଆସିଯାଇଛି, ଡଙ୍ଗାରେ ଲୋକ ଚଢ଼େଇଲେଣି। ପଛରେ ଯିବେ ନା ନାଇଁ, ଆଗୁଆକୁ ଯା। ତଳେ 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 ଚାଲ, ତମେ ତଳେ ତଳେ ଓହ୍ଲେଇ ଚାଲ। ଯଦି ଗୋଡ଼ ପକେଇ ଯାଇ ଚପଲ କରିଥିଲେ ଓଦା ହେଇଯାଇଛି। ଡାକିଦେବୁରେ ଆସେ, ଆସୁନୁ। ଆରେ ଏଇଠି ରଖିବରେ ଆସେ। ସେଇଠିକୁ ଆମେ ପାସ୍ ହେଇଗଲୁ, ଏବେ ଯାଉ ଚାଲି ଚାଲିକି ପାଖାପାଖି 1 କିଲୋମିଟର ଚାଲିବାକୁ ପଡ଼ିବ ଏଠୁ ସମୁଦ୍ର କୂଳକୁ ଯିବାକୁ ହେଲେ। ତ ଯାଉଛୁ ଆମେ ଏବେ ଚାଲି ଚାଲିକି ସମୁଦ୍ର କୂଳଠିକି। ମାଲି ବନ୍ତ ଭଳିଆ ହେଇଛି ଜାଗାର, ଏଇଟା ଦେଖନ୍ତୁ ପୁରା ସାଇଡ଼୍ରୁ ଇଏ ରହିବ, ପୁରା ଏପଟ ପାଣିଟା ଶୁଖିଯାଇଛି ନଈ ରହିବ ଏଇଟା। ଚପଲ ପିନ୍ଧିକି ଚାଲିପାରୁନି ନା, ବୁଟ୍ ପିନ୍ଧିକି ପଳଉଛି। ଆଉ ଯେ ନେଇକି ଛାଡ଼ି ଆଉ କ'ଣ ପଇସା ନେବ କି? ହଁ ହଁ 3 ଜଣ ଗୋଟେ ଆଇଲେ ହେରି ଆଜ୍ଞା କହିଲେ ନା। ଦେଖନ୍ତୁ ଏଇ ଟାଇପ୍ର ରହିବ ଭିୟୁଟା ଆପଣଙ୍କୁ ଯିବା ପାଇଁ ରାସ୍ତାଟା। ହଁ ଆଇଲେ ନା, ସମୁଦ୍ରର ସାଉଣ୍ଡ ଶୁଣିପାରୁଥିବେ, ପାଖେଇ ଗଲାଣି। ଖାଲି ରାସ୍ତା ରହିବ ପୁରା, ଚାଲି ଚାଲି ଯିବା ପାଇଁ। ବାଲି ରାସ୍ତା ମଝିରେ ଦେଇକି ଯିବାକୁ ପଡ଼ିବ। ଭାଇ ତ କାଖେଇ ନେଇଯାଏ, ତା ଗୋଡ଼ କାଟୁଥିବ ଛୋଟ ଛୁଆଟା। ଭିଉଟା ଚାଲି ହେଉନି ଜମା, ବହୁତ ଭିଉଟା ଶୁଖିଗଲ।
କେତେ ଚାଲି ପଡ଼ିକି ହଁ ଡଙ୍ଗା ଅଛି ପଳେଇ ସମୁଦ୍ରରେ ହଁ ପଳେଇ କୁछ ପହଞ୍ଚିଗଲୁ ଗାଇସ୍ ଚାଲି ଯାଇପାରୁନୁ ଗାଇସ୍ ଏକୁଟିଆ ହେଇଛି ଗାଇସ୍ ଦେଖନ୍ତୁ ଗା କେତେ ସବୁ ଆସି ସବୁ ବୁଡ଼ୁଛନ୍ତି ଆସି ଏସବୁ ଜଳପରୀ ମାନେ ସବୁ ଏଠି ବୁଡ଼ୁଛନ୍ତି भाई जलपरी ये भाई आमर जलपरी जाऊँ घर को प्रथम ये बाली जगह बाहरी पड़ू चलिए भल हम देखु पूरा सामने माँ को मंदिरटा पूरा समुद्र सामने पूरा माँ को मंदिरटा पूरा ये जगह अच्छी सब बढ़िया ना भोजी भोजी करने गोटे गोटे